ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ମୁଁ କରୁଛି ନମସ୍କାର। ମୁଁ ବ୍ୟଙ୍ଗ କବି ବାଇଧର, ଆପଣମାନଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ନମସ୍କାର। କେମିତି ନମସ୍କାର କରିବିନି ଆଜ୍ଞା, କହୁନାହାନ୍ତି? ଆପଣମାନଙ୍କ ପରି ଦର୍ଶକଙ୍କୁ ମୁଁ ନମସ୍କାର ନ କଲେ ଆଉ କରିବ କିଏ? ଆପଣ ହେଉଛନ୍ତି ଆମ୍ଭମାନଙ୍କର ଭଗବାନ। ଆପଣମାନେ ଯେ ନ ଦେଖିବେ, ମୁଁ ନ ମାନେ ଇଏ କାର୍ଯ୍ୟକ୍ରମ କରିକି ଆମର ଲାଭ କ'ଣ ହେବ? ଆପଣମାନେ ଏମିତି ଦେଖୁଥିବେ, ଆମକୁ ଲାଇକ୍ କରୁଥିବେ, ଆଉ ଯଦି ଟିକେ ମନ ଭିତରେ କିଛି ଆଣିକି ସବସ୍କ୍ରାଇବ୍ କରିଦେବେ, ତାହେଲେ ତ ଆହୁରି ବଢ଼ିଆ। ଆଉ ହଉ, ଆମେ ଏବେ ବ୍ୟଙ୍ଗ କବିତାକୁ ଯିବା। ଆପଣମାନେ ଦେଖନ୍ତୁ, ଆଜିକାଲିକା ଛୁଆ ଆଁ କରିକି ରହୁଛି, ମୋବାଇଲ ଦେଖୁଛି, ମା ତା ପାଟିରେ ଢୁକେଇ ଦଉଛି ଖାଦ୍ୟ। ଯଦି ଖାଦ୍ୟ ନ ଖାଇଲା, ମାର ଏଇଟା ଗୋଟେ ବିକଳ୍ପ ବ୍ୟବସ୍ଥା। ଛୁଆକୁ ଯଦି ପଚରା ଯାଏ, "ବାପା, କ'ଣ ଖାଇଲୁ?" ଛୁଆ କହିପାରିବନି ମୁଁ କ'ଣ ଖାଇଛି। କାରଣ ସେ ତ ମୋବାଇଲ ଦେଖିଲା, ଆଁ କଲା, ମା ନେଇକି ପାଟି ଭିତରେ ଢୁକେଇ ଦେଲା, ଛୁଆ ତାରେ ଗିଳିଦେଲା। ସେ କୋଉଠି ଜାଣିଲା କ'ଣ ଖାଇଲା? ଆଜ୍ଞା, ସାଂଘାତିକ। ଯଦି ପଡ଼ିଶା ଘରେ ଗୋଟେ କାହାର ଛୁଆ ଜନ୍ମ ହେଉଥିଲା, ଆର ପଡ଼ିଶା ଘର ସିଏ ଜାଣି ଯାଉଥିଲା ଯେ ତାଙ୍କ ଘର ଗୋଟେ ଛୁଆ ଜନ୍ମ ହେଇଛି। ଏବେ କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି କାହା ଘରେ ଛୁଆ ଜନ୍ମ ହେଇଛି। ତାର କାରଣ ମୋବାଇଲ। ଛୁଆ ଯେତେବେଳେ ଚିରାଡ଼ିକି କାନ୍ଦିବା ଆରମ୍ଭ କରିବାକୁ ଯାଉଛି, ସେତେବେଳେ ମା କ'ଣ କରୁଛି ନା, ତା କାନ୍ଦିବାରୁ ବଞ୍ଚିବାକୁ ହେଲେ ନେଇକି ମୋବାଇଲଟା ତା ମୁହଁ କତିରେ ଢୁକେଇ ଦଉଛି। ଛୁଆ ତ ଚୁପ୍। ଆଜ୍ଞା, ଇ ସବୁ ଚୁପଚାପ ଭିତରେ ଆଜ୍ଞା, ଏବେ ଦେଖିବେ ଭାରି ସାଂଘାତିକ ଅବସ୍ଥା। ଯେମିତି ଘର ଭିତରକୁ ପଶିଗଲେ କେହି ନାହାନ୍ତି, କେମିତି ରହିବା ଆଜ୍ଞା? ବାପ ବାପ ରୁମ୍ରେ ମୋବାଇଲ ଦେଖୁଛି, ମା ମା ରୁମ୍ରେ ମୋବାଇଲ ଦେଖୁଛି, ଝିଅ ଝିଅ ରୁମ୍ରେ ମୋବାଇଲ ଦେଖୁଛି, ପୁଅ ପୁଅ ରୁମ୍ରେ ମୋବାଇଲ ଦେଖୁଛି। ଘରଟା ପୁରା ଫାଙ୍କା, ସୁନସାନ। କାହା ସହିତ କାହାର ଆଉ ସମ୍ପର୍କ ରହୁନି। କେମିତି ରହିବ? ସବୁ ତ ମୋବାଇଲର ମାୟା। ଆଉ ଆଜିକାଲି ଆଜ୍ଞା ଦେଖିବେ, ଭାରି ସମ୍ମାନ ଆମମାନଙ୍କୁ। ଆପଣ କେବେ ପ୍ଲାଟଫର୍ମ ଯାଇଛନ୍ତି? ଯାଇନାହାନ୍ତି? ଯଦି ଯାଇନାହାନ୍ତି, ଆପଣ ମଝିରେ ମଝିରେ ଯାଇ ଟିକେ ଟିକେ ବୁଲିକି ଦେଖିଦେଇ ଆସନ୍ତୁ। କଟକ ହଉ କି ଭୁବନେଶ୍ୱର ହଉ କି ଯାଜପୁର ରୋଡ଼, ମାନେ ଆମ ଯାଜପୁର ରୋଡ଼ରେ ହଉ ଆଜ୍ଞା, ଦେଖିବେ ଯେତେ ସବୁ ଯାତ୍ରୀ ବସିଥିବେ ଟ୍ରେନ୍ ଅପେକ୍ଷାରେ, କାହାର ମୁଣ୍ଡ ଆଉ ଉପରକୁ ନଥିବ, ସବୁ ଥିବ ତଳକୁ। ତାର କାରଣ କ'ଣ କହିଲେ, ଆମକୁ ସମ୍ମାନ ଦେଉଛନ୍ତି ମୋବାଇଲ ଦେଖିକି। ସବୁ ମୋବାଇଲ ଆଜ୍ଞା, ଥାଳି ମାରିଦେବ, ଥାଳି ପୁରା ସିଇଁକି ପଳେଇବ। ତାର କାରଣ ସମସ୍ତଙ୍କ ଷଣ୍ଢା ଦେଖିବ ତଳକୁ ଥିବ, କାହାର ଆଉ ଉପରକୁ ନଥିବ। ନା ଉପରକୁ ଆଉ ରହିଲେ ଥାଳିଟା ବାଜି ଅଟକି ଯିବ, କିନ୍ତୁ ଜମା ଅଟିକୁନି। ସମସ୍ତେ ହେଉଛି ତଳମୁହାଁ, କାରଣ ଆମକୁ ସମ୍ମାନ ଦେଉଛନ୍ତି। ହଉ ଦିଅନ୍ତୁ। ଆଗ ପରି ଛୁଆ କାନ୍ଦୁ ତ ନାହାନ୍ତି ବିକଟାଳ ରଢ଼ି କରି, ମା ମାନେ ଏବେ ଫୁଲ୍ ସ୍ମାର୍ଟ, ସ୍ମାର୍ଟ ଫୋନ ଧରି। କାନ୍ଦିବା ଟିକିଏ ଆରମ୍ଭ କରିଲେ ମୋବାଇଲ ମା ପାଶେ, ଦେଖୁ ଦେଖୁ ଛୁଆ କାନ୍ଦିବାକୁ ଭୁଲି ଖିଲି ଖିଲି ହେଇ ହସେ। ମାର ଗୋଟାକୁ ଛୁଆର ଗୋଟାଏ ଇଂରାଜୀ ପାଠ ପଢ଼େ, A for apple, B for bat, ଇଂରାଜୀ ଖାଲି ରଢ଼େ। ମା ବି ସ୍ମାର୍ଟ, ଛୁଆ ବି ସ୍ମାର୍ଟ, ମୋବାଇଲ ପାଇଁ ଆଜି ମା ଗୋଟେ ଆଡ଼େ, ଛୁଆ ଗୋଟେ ଆଡ଼େ, ଦିନରେ ଯାଆନ୍ତି ହଜି। ହ୍ୱାଟ୍ସଅପ୍ ପ୍ରେମ, ଫେସବୁକ୍ ପ୍ରେମ, ଭାରି ଲାଗେ କୁତୁ କୁତୁ। ନୂଆ ନୂଆ କେତେ ପ୍ରେମିକ ପ୍ରେମିକା, ସତେ ପାଳ ଗଦା ଛତୁ। ଛୁଆ ଥାଇ ମା ଖୋଜେ ନୂଆ ନୂଆ, ଭୁଲି ଯାଇ ସବୁ କାମ। ବୋପା ବି ଖୋଜଇ ଅଫିସରୁ ଫେରି, ଟାଇମ୍ ପାସ୍ ପ୍ରେମ। ଆଜିକାଲି ଟୋକା ଅର୍ଦ୍ଧ ପାଗଳ ମୋବାଇଲ ପ୍ରେମେ ପଡ଼ି, ଇଏ ରାସ୍ତା ମଝିରେ ଗପି ଗପି ଚାଲେ, ଚଢ଼ି ଯାଉ ପଛେ ଗାଡ଼ି। ସବୁଠାରୁ ଦୁଃଖ, ସମ୍ପର୍କ ଆମର ତୁଟେଇ ଦେଲାଣି ସିଏ। ସ୍ୱାମୀ ଯଦି ଡାକେ ସ୍ତ୍ରୀକୁ ପ୍ରେମରେ, ସ୍ତ୍ରୀ କହିଲାଣି କିଏ? ମାନେ ମିଛ କହିବାର ବିକଳ୍ପ ମାଧ୍ୟମ ସେଇଟା, ସେଇ ଯନ୍ତ୍ର ଆଜ୍ଞା। ମିଛ କହିବାର ବିକଳ୍ପ ମାଧ୍ୟମ ସେଇଟା ଗୋଟାଏ ଯନ୍ତ୍ର। ଘରେ ଶୋଇବାବୁ ଭୁବନେଶ୍ୱରରେ କହିବା ଶିଖାଏ ମନ୍ତ୍ର। ସିଏ କହିବା ଶିଖାଏ ମନ୍ତ୍ର, ସେ କହିବା ଶିଖାଏ ମନ୍ତ୍ର।